ଉଦ୍ଧବ ହେ, ଶୁଣ ବିପରୀତ ବାଣୀ। ଆରେ ବାବା, ବାଣୀ ବହୁତ ଶୁଣଉଛ। ମଦ ଛାଡ଼ିଲି, ଗଞ୍ଜେଇ ଧରି। ଆରେ ବାବା, ମଦ କନି। ଶୁଣ, ଆମେ ପୁଣି ଥରେ ନାଚି ନାଚିକା ତମ ଡୁପ୍ଲିକେଟ ଭଉଣୀ ଘରେ ପହଞ୍ଚିଗଲା। ଆଲୋ ଡୁପ୍ଲିକେଟ ଭଉଣୀ, ଡୁପ୍ଲିକେଟ ଭଉଣୀ, କଣ? ନିଶା ଖାଇଲା ବେଳେ କଣ ଡାକୁଛ? ଟିକେ ମିଠା କଥା କହିକି କୋମଳ ସ୍ୱରରେ ଡାକୁନ। ମାଇ ସୁଇଟ ସିଷ୍ଟର ରୁଦ୍ରାଣୀ, କାଇଁ ସ୍ୱରରେ ଡାକିଲି, ଶୁଣୁ। ଏଇ ରୁଦ୍ରାଣୀ। ନା ଲୋ, ଶୁଣି। କୁଆଡେ ଗଲ ମୋ ଗିଲି ନଣନ୍ଦ ରୁଦ୍ରାଣୀ? ନା, ତା ଘରକୁ ମଦ ପିଇକି ଆଇଥିଲି ନା, ଯେ ସେଇ ଯୁଗରେ ଅଭିମାନ କରିଛି, ଜମା ଶୁଣିବନି। ଏ ଭଣୀକର, ସେ ଭଣୀକର, କେତେ ଆଉ ବୁଲିଆ? ଟଙ୍କାଟିଏ ପାଖରେ ନାହିଁ। ଯାହା ଚୋରି କରିଥିଲି ପଲିଥିନ୍, ମଦ ପିଇବାକୁ ପଇସା ନାହିଁ। ହେଇ, ଦେଖିଲ, ଇଆଡେ ଗୋଟେ କି ମର୍ଦ୍ଦ ଲୋକଟା ବେଡସିଟ୍ ଘୋଡ଼େଇକି ଆସୁଛି। ଏ, ଜାଣିପାରିଲି, ଇଏ ମୋ ଭିଣେଇ ଭାଇ ଶିବଶଙ୍କର। ଭାରି ରସିକ ନଗର ଖଣ୍ଡେ। ମୋ ଭାଇର କି ଷ୍ଟାଇଲ ଲୋ! ଭାଇଲ, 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 ଜୁଆର। ଭିଣେଇ ଭାଇ, ମୋ କମର ଅଣ୍ଟାକୁ ଭାଙ୍ଗିଦେଲା, ମୁଁ ଆଉ ହଗି ପାରିବି? ମୁଁ କଣ କରିବି ନା? ତମ କିଏ କହୁଥିଲା ନା ତାଙ୍କ ପାଦ ତଳେ ତମକୁ ଲମ୍ବ ହେଇକି ପଡ଼ିବାକୁ ଲୋ? ଭାଇ ନମସ୍କାର, ଜୟ ବାବୁ। ମୁଁ ନା, ମୁଁ ହେଉଛି ତମ ଶଳା ଭାଉଜ, ମାନେ ତମ ବଡ଼ ଶଳାଙ୍କ ସ୍ତ୍ରୀ ମୁଁ। ମତେ ଟିକେ ଟେକିକିରି ଭଲକି ଦେଖ ମ। କାଇଁ ଦେଖୁନାହାନ୍ତି, ଦଣ୍ଡିସ ହେଇଛି କି? ବୁଝିଲୁ ନା, 42 ଭୁଜା। ଚୁପ୍! ନା, 36 ଭୁଜା। 10 ଭୁଜା। ରହ, ନିଶା ହେଇଯାଇଛି, ମନେ ପଡୁନି। ଇଏ ମତେ ଯାହା ଲାଗୁଛି, ଇଏ ଆମ ଭିଣେଇ ଭାଇ ଶିବଶଙ୍କର ନୁହଁ। ଆଉ? ଇଏ ବୋଧେ ତାଙ୍କ ବାପା। ନା ନା, ତାଙ୍କ ବାପା ପୁରା କେବେଠାରୁ ତାଙ୍କ ମାଆଙ୍କୁ ନେଇକି କୁଆଡ଼େ ପଳେଇ ଯାଇଛନ୍ତି। ହେ, ବୁଢା ପଳେଇ ଯାଇଥିଲା, 2 ଦିନ ଭିତରେ ବୋଧେ ଫେରିଛି ନା କଣ? ଭଣୀ ଶ୍ୱଶୁର, ଏ ଭଣୀ ଶ୍ୱଶୁର। ଚୁପ୍! ବାପା ବୋଲି ଡାକୁନି। ବାପା, ଆପଣ ମୋ ନିଜ ବାପା, କାହିଁକି ନା ମୋ ନିଜ ବାପା ଡାହିରିଆରେ ମରିଯାଇଛନ୍ତି ବାପା। ଆଲୋ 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 ଆଲୋ, ସତକୁ ସତ ଏଇଟାକୁ ନିଶା ହେଇଗଲାଣି। ଆଉ ନିଜ ବାପାକୁ ଡାଇରିଆ ହଉଥିଲା ସତ, ହେଲେ ସେ ମରି ନାହାନ୍ତି। ସମୁଦି ମରିଗଲେ ପୁଣି ସମୁଦି ଜାଣିପାରିବେନି। ନା, ସେ ରାଣ୍ଡି ପୁଅ ମରିନି ବାପା, ବଞ୍ଚିଛି। ଆଚାର୍ଯ୍ୟ ବିହାରରେ 42ଟା ସାଲାଇନ୍ ଲାଗିଲା, ସେ ରାଣ୍ଡି ପୁଅ ଉଠିଲା। ଆଉ ବାପା, ମୁଁ ଆପଣଙ୍କ ଘରେ ଆପଣଙ୍କ ପୁଅ ହେଇକି ରହିବି। ଆପଣ ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥାରେ ପଡ଼ିବେ, ହଗି ପାରିବେନି, ମୁଁ କଲମ ଦେଖେଇବି, ଆପଣ କୁନ୍ଥେଇକି ହଗିବେ। ମୁଁ ନେଇକିରି ଆମ ଭେଣ୍ଡି କିଆରିରେ ଖତ କରିବି। ଇରେ ବେହି ପୁଅ ବୃତ୍ତିବାସ, ମାକେ ତୋର ପ୍ରବଳ ଦୋଷ। ଘଣ୍ଟା ହେଲାଣି ଗପୁଛି, ମୋ କଥାକୁ ରିସିଭ୍ କରୁନି। ଅଭଦ୍ର ଲୋକ କୋଉଠି, ଟିକେ ଦୁଃଖରେ କାନ୍ଦିକିରି କହୁନ। କଣ କହିବି ସେ ଦୁଃଖ କାହାଣୀ? ମୋ ବାପାଟା ଏତେ ଚରିତ୍ରହୀନ ଲମ୍ପଟ ଯେ ମୋ ବୋଉ ମରିଗଲା ପରେ ଆମ ଗାଁର ସବୁ ଲେଡିସିଙ୍କି ମୋ ବୋଉ ବୋଲି ଭାବୁଛି ବାପା। ବିଧବାଙ୍କୁ ବାଦ ଦଉନି, ଶଙ୍କା ସିନ୍ଦୁର ପିନ୍ଧଉଛି। ଏଇ 8 ଦିନ ତଳେ ଗୋଟେ ଘୁଷୁରୀକୁ ରେପ୍ କରିଥିଲା। ପୁଲିସ ସାରେ ଖଣ୍ଡଗିରିରୁ ଖୋର୍ଦ୍ଧା ଛକ ପର୍ଯ୍ୟନ୍ତ ଏମିତି ପିଟିଲେ ବାପା, ମୋ ଇଜ୍ଜତ ମାଟିରେ ମିଶିଗଲା। ଖାଲି ସେତିକି ନୁହଁ ମଉସା, ମୋ ଶ୍ୱଶୁର ଖାଲି ରାଣ୍ଡୁଆ ନୁହନ୍ତି, ନ୍ୟାସନାଲ ଚୋର। ଜଣେ ଭଲ ଆଉ ଭଦ୍ର ଚୋର। କଖାରୁ ଚୋରି କରେ। ସେ ଗାଁ ଗଣ୍ଡା ସାହି ପଡ଼ିଶାରୁ ଏମିତି ଚୋରି କରିକି ଧରା ପଡ଼ିଲେ ଯେ ଗାଁଟା ଯାକ ଲୋକ ବେକରେ ଜୋତା ମାଳ ପକେଇକି ପଞ୍ଚାୟତ ଯାକ ବୁଲେଇଲେ। ଖାଲି କଣ ସେତିକି ମଉସା, ଗାଁ ଗଣ୍ଡା ସାହି ପଡ଼ିଶାରୁ ଏମିତି ବାକି ଧାର କରଜ କରିକି ଲୁଟିଛନ୍ତି ଯେ ଏ ଜନ୍ମରେ ଚାହିଁଲେ ସେ କେବେ ବି ସୁଝି ପାରିବେନି। ମୁଣ୍ଡ ହଲଉଛନ୍ତି କଣ ମଉସା? ଆମକୁ ଆପଣ ଟିକେ ଦୟା କରନ୍ତୁ। ସେଇଥିପାଇଁ ଆମେ ଗାଁ ଛାଡ଼ି ଦାଣ୍ଡରେ ଦାଣ୍ଡରେ ବୁଲୁଛୁ। ମଉସା, ଆମକୁ ଟିକେ ଦୟା କରନ୍ତୁ। ଆମକୁ ଏଇ ଘରେ 2 3 ମାସ ରହିବାକୁ ଟିକେ ସୁଯୋଗ ଦିଅନ୍ତୁ ମଉସା, ମୁଁ ଆପଣଙ୍କ ଗୋଡ଼ ତଳେ। ମୋ ବାପା ମଲା ପରେ ମୁଁ ଗାଁକୁ ଫେରିବି ବାପା, ଆପଣ ମୋତେ ଦୟା କରନ୍ତୁ। ଜଗନ୍ନାଥ ପ୍ରେମାନନ୍ଦେ। କଣ କହୁଥିଲୁ? ତୋ ବୋଉ ମଲା ପରେ ଗାଁ ସାରା ଲେଡିଜ୍ ମୁଁ ତୋ ବୋଉ ବୋଲି ଭାବୁଛି। କଣ କହିଲୁ? ସବୁ ବିଧବାକୁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧଉଛି। ଆଉ କଣ କହିଲୁ? ଘୁଷୁରିକି ମୁଁ ରେପ୍ କରୁଛି। ଠିଆ ହେଇଛୁ କଣ? ଆଉ ତୁ କଣ କହୁଥିଲୁ? ବାବା। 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 ନଣ୍ଡା ବାବା। ବାବା, ମୁଁ ଏବେ ଆପଣଙ୍କୁ ଯୋଉ କଥାଟା କହୁନଥିଲି କି, ସେଇ କାମ ନୁହଁ, ଆପଣଙ୍କ ପୁଅ ସବୁବେଳେ ଯେତେବେଳେ ମଦ ଗଞ୍ଜେଇ ଅଫିମ ଆଉ ସେ ଯୋଉ ଧଳା ଆଉ ଗୋଟେ ଘର ଖାଇ ଦଉଛନ୍ତି, ନିଶା ହେଇଗଲାକୁ ଯାହାକୁ ନାହିଁ ତାଙ୍କର କୁଣ୍ଢେଇ କାନିରେ ପକଉଛନ୍ତି। ସେ କଥା ମୁଁ ଆପଣଙ୍କ ପୁଅ କହୁଥିଲେ ଭୁଲରେ। ମାରିଗଲା। ଆଜ୍ଞା। ତୁ ପରା କୂଳ ଭୁଆସୁଣି। ଓଢ଼ଣୀ। ପରା କୂଳ ବୋହୂ। ଓଢ଼ଣୀ ଦେ। ଗାଁ ସାରା ଲୋକ ଯାହା ସବୁ କହୁଛନ୍ତି, ଛି ଛି ଛି। ବାବା, ଗାଁ ଯାକ ଲୋକ ମତେ ଛି ବୋଲି କହୁଛନ୍ତି? ନା ନା, ତତେ କାହିଁ ଠିକ କହିବେ? ଆଉ କାହା କହୁଛନ୍ତି ନା? ଆରେ, ଧାର ଖରଚ କଲୁ କଲୁ, ପଞ୍ଚାୟତ ସାରା ଲୋକଠୁ ତୁ ଧାର ଖରଚ କରିଛୁ। ଓ, ଏଇ କଥା ବାବା ସେତେବେଳେ କହୁନାହାନ୍ତି ବୋଲି। ଏସଏଚଜି ଗ୍ରୁପରୁ କେତେ ଟଙ୍କା ଲୁଟ୍ କରିଛୁ? ଏଇ ବୋଧେ ବାବା।